ଆଜି ମୁଁ ଲଭ୍ ଷ୍ଟୋରି ଉପରେ ଗୋଟାଏ କଥା କହିବାକୁ ଚାହୁଁଛି। ଏଇ ଭିଡ଼ିଓ ଦେଖିଲା ପରେ କିଛି ପୁଅ ମୋତେ ସପୋର୍ଟ କରିବେନି, କିନ୍ତୁ ଝିଅମାନେ ନିଶ୍ଚୟ ଏ ଭିଡ଼ିଓ ଦେଖନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ବହୁତ ପୁଅ ଝିଅ ଲଭ୍ କରନ୍ତି ଆଉ ଶାରୀରିକ ସମ୍ପର୍କ ମଧ୍ୟ ରଖିଥାନ୍ତି ଆଉ ଫୋନ୍ରେ ଭିଡ଼ିଓ କଲ୍ରେ କଥା ହୁଅନ୍ତି। ପୁଅମାନେ ଝିଅମାନଙ୍କୁ ତାଙ୍କର ଉଲଗ୍ନ ଫଟୋ ମାଗିଥାନ୍ତି, କିନ୍ତୁ ଝିଅମାନେ ତାଙ୍କୁ ଫଟୋ ନ ଦେବାରୁ ପୁଅମାନେ ତାଙ୍କ ସହିତ କଥା ହୁଅନ୍ତିନି ଠିକ୍ସେ। ତଥାପି ପୁଅମାନଙ୍କର ମନ ବୁଝିବା ପାଇଁ, କଥା ରଖିବା ପାଇଁ ଫଟୋଟି ଦେଇଦିଅନ୍ତି। କିନ୍ତୁ ଝିଅମାନେ ଜାଣିନଥାନ୍ତି ପର ଷ୍ଟେପ୍ରେ କ'ଣ ହୁଏ। ଯେତେବେଳେ ଫଟୋ ଦେଇସାରିଲା ପରେ ତାଙ୍କ ସାଙ୍ଗସାଥି ମେଳରେ ସେ ଫଟୋଟି ମୋବାଇଲ ଖେଳୁ ଖେଳୁ ବାହାରିଯାଏ, ସମସ୍ତେ ଜାଣି ନିଅନ୍ତି ଆଉ ସାଙ୍ଗସାଥି ମେଳରେ କେମିତି ବି ହଉ ଫଟୋଟି ଭାଇରାଲ୍ ହେଇଯାଏ। ଫଟୋଟି ଭାଇରାଲ୍ ହେଲା ପରେ ଯେତେବେଳେ ଝିଅର ବାପା ମା ଜାଣନ୍ତି, ଝିଅମାନଙ୍କୁ ବହୁତ ମାରନ୍ତି ଆଉ ଝିଅଟି ଶେଷ ମୁହୂର୍ତ୍ତରେ ତାଙ୍କ ଲାଷ୍ଟ ଷ୍ଟେପ୍ ହେଉଛି ଆତ୍ମହତ୍ୟା କରିବା ପାଇଁ ସାହସ କରିଥାନ୍ତି। ତେଣୁକରି ଦୟାକରି ଅନୁରୋଧ କରୁଛି, ଯେତିକ ଭାଇ ଭଉଣୀମାନେ ଭଲ ପାଉଛନ୍ତି, ଭଲ ପାଆନ୍ତୁ ଆଉ ସେଇ ସେଇ ଝିଅକୁ ମ୍ୟାରେଜ୍ କରନ୍ତୁ, କିନ୍ତୁ ଏଇଭଳି